ଏବେ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଓଡ଼ିଶା କରୁଛି କରୋନା ଯୁଦ୍ଧ। ଏହାର ପ୍ରଭାବ ପଡ଼ିଛି ଶିକ୍ଷା ଉପରେ। ତ ସାରା ଦେଶ 21 ଦିନିଆ ଲକଡାଉନ ଯୋଗୁଁ ଶିକ୍ଷା କ୍ଷେତ୍ର ପ୍ରଭାବିତ ହୋଇଛି। ଏଣୁ ଅନଲାଇନ୍ରେ ପାଠ ପଢ଼ିବେ 10ମ ଶ୍ରେଣୀ ଛାତ୍ରଛାତ୍ରୀ। ଏବର୍ଷ 10ମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବାକୁ ଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ଅନଲାଇନ୍ରେ ଶିକ୍ଷା। ତ 14 ତାରିଖ ପରେ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ତ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ରେ ଶିକ୍ଷା ଦିଆଯିବା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତ ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ 10ମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ ସେମାନଙ୍କୁ ଅନଲାଇନ୍ରେ ଶିକ୍ଷା ଦିଆଯିବ। ଦୀକ୍ଷା ଆପ୍ ଜରିଆରେ 10ମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯିବ। ତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହିତ ଯୋଡ଼ି ରଖିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ। ତ ଗଣଶିକ୍ଷା ମନ୍ତ୍ରୀଙ୍କ କହିବା ଅନୁସାରେ କରୋନା ଯୋଗୁଁ ଚଳିତ ବର୍ଷର ସ୍କୁଲ ବନ୍ଦ ରହିବା ଯୋଗୁଁ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ପ୍ରଭାବିତ ହୋଇଛି। ଦୀକ୍ଷା ଆପ୍ ସାହାଯ୍ୟରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯିବ। ତ ଆସନ୍ତା 14 ତାରିଖ ପରେ ବିଭାଗ ଦ୍ୱାରା କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଏଭଳି ଅନଲାଇନ୍ ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀ ଲାଭବାନ ହେବେ ବୋଲି ଆଶା କରାଯାଉଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ନମ୍ବର 2, 21 ଦିନିଆ ଲକଡାଉନର ଆଜି 2 ସପ୍ତାହ ପୁରା ହୋଇଛି। ସେପଟେ କେଉଁ ଉପାୟରେ ଲକଡାଉନ ହଟାଯିବ ସେ ନେଇ ସରକାର ମଧ୍ୟ ଜାରି ରଖିଛନ୍ତି। ତେବେ 14 ଏପ୍ରିଲ ପରେ ଲକଡାଉନ ଉଠିବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତ ଲୋକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ସହିତ ସଂକ୍ରମଣରୁ ରକ୍ଷା କରିବା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ଏକ ଡ୍ରାଫ୍ଟ ପ୍ଲାନରେ ରାଜ୍ୟଗୁଡ଼ିକୁ 4 ଭାଗରେ ବିଭକ୍ତ କରି ଲକଡାଉନ ଉଠାଇବାକୁ ପ୍ରସ୍ତାବ ରହିଛି। ଏହି ଅନୁଯାୟୀ ଯେଉଁ ଜିଲ୍ଲାରେ କୌଣସି କରୋନା ରୋଗୀ ନଥିବେ ସେଠାରେ କିଛି ସର୍ତ୍ତ ସହ ଲୋକଙ୍କୁ ଜିଲ୍ଲା ଭିତରକୁ ଯିବାକୁ ଅନୁମତି ଦିଆଯିବ। ତେବେ କେତେକ ଜିଲ୍ଲାରେ ରେଳ ଏବଂ ବସ୍ ସହିତ ବିମାନ ସେବା ଆରମ୍ଭ ହୋଇପାରେ। ଯଦି ରେଳ ସେବା ଆରମ୍ଭ ହୁଏ ତେବେ ଟ୍ରେନ୍ର ମିଡିଲ୍ ବ୍ଲକ୍ ବୁକ୍ ହେବ ନାହିଁ। ତେବେ ଅଧିକାଂଶ ଜିଲ୍ଲାରେ ସ୍କୁଲ, କଲେଜ, ପାର୍କ, ସିନେମା ହଲ୍, ବାଣିଜ୍ୟ ଏବଂ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିବ। ତ ଯେଉଁ ଜିଲ୍ଲାଗୁଡ଼ିକରେ ଜଣେ କରୋନା ସଂକ୍ରମିତଙ୍କ ରୋଗୀ ଥିବେ ସେହି ଜିଲ୍ଲାଗୁଡ଼ିକରେ ଟ୍ରେନ୍ ଅଟକିବ ନାହିଁ। ଏହି ସମୟରେ କରୋନା ଭାଇରସର ଆର୍ଥିକ ପ୍ରଭାବକୁ କମ୍ କରିବାକୁ ଯୁଦ୍ଧକାଳୀନ ଭିତରେ ଯୋଜନା ପ୍ରସ୍ତୁତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରେଳ, ବସ୍ ଏବଂ ବିମାନ ଯାତ୍ରୀଙ୍କ ବ୍ୟତୀତ ଏଠାରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ବିଭିନ୍ନ ସତର୍କତା ଅବଲମ୍ବନ କରାଯାଇଛି। କୋର୍ଟ କୋରିୟର ସେବା, ରେଳ ଷ୍ଟେସନରେ ଥର୍ମାଲ ସ୍କାନିଂ ଜରୁରୀ ହେବ। ଟ୍ରେନ୍ରେ ମିଡିଲ୍ ବର୍ଥ ବୁକ୍ ରହିବ ନାହିଁ। ପ୍ଲାଟଫର୍ମ ଟିକେଟ୍ ମହଙ୍ଗା ହେବାକୁ ପରାମର୍ଶ ଦିଆଯାଇଛି। ଟିଟିଇ ଏକ ଇନ୍ଫ୍ରାଟ ଥର୍ମୋମିଟର ସହିତ ଯାଞ୍ଚ କରିବେ। ଟ୍ରେନ୍ରେ ଯାତ୍ରୀମାନଙ୍କୁ ମାସ୍କ ଏବଂ ସାନିଟାଇଜ୍ ପାଉଚ୍ ଯୋଗାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ବୃଦ୍ଧ, ଗର୍ଭବତୀ ଏବଂ ପିଲାମାନଙ୍କ ପାଇଁ ବୋର୍ଡିଂ ପାସ୍ ପାଇଁ ବିମାନ ବନ୍ଦରରେ ଅଲଗା ଅଲଗା ଲାଇନ୍ ରହିବ। ବିମାନ ଉଡ଼ାଣ ସମୟରେ 3 ଘଣ୍ଟା ପୂର୍ବରୁ ଯାତ୍ରୀମାନଙ୍କୁ ବିମାନ ବନ୍ଦରକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।